ଆମର ଗୋଟେ ଲିଙ୍ଗରାଜ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, 11 ତାରିଖ ଦିନ ଗୁଆଝରରେ ଚନ୍ଦନ ଉତ୍ସବ, ଆପଣମାନେ ଆସିବେ, ଗାଧେଇବେ, ଚନ୍ଦନ ଲଗେଇବେ, ମଲ୍ଲିମାଳ ପିନ୍ଧିବେ, ଗଜଲ ଭଜନ ଶୁଣିବେ, ଲିଙ୍ଗରାଜଙ୍କ ପ୍ରସାଦ ଖାଇବେ, ଯିବେ। ଏବଂ 12 ତାରିଖ ଦିନ ଲିଙ୍ଗରାଜଙ୍କ ବରଯାତ୍ରୀ ଆପଣ ହେବେ। 11 ତାରିଖ ଦିନ 12 ତାରିଖ ଦିନ ବିବାହ ହେଇ ଗୋଟେ ବିରାଟ ପ୍ରସେସନ୍, ଯେଉଁ କୁହାଯାଏ ଶୀତଳ ଷଷ୍ଠୀ, ସ୍ୱୟଂ ଲିଙ୍ଗରାଜ ପାର୍ବତୀକି ବିବାହ ହେଇ ସାଥିରେ ବାସୁଦେବଙ୍କୁ ବସାଇବେ, ନାରାୟଣଙ୍କୁ, ଗୋଟେ ବିରାଟ ପଟୁଆରରେ ପ୍ରସେସନ୍ରେ 54 ପ୍ରକାର ବାଜାର ଆୟୋଜନ କରାହେଇଛି। ମନ୍ଦିରକୁ ଲିଙ୍ଗରାଜ ମନ୍ଦିରକୁ ଫେରିବେ, ଆପଣମାନେ ଆସିବେ, ଏବଂ ସେଠେଇ ଯେଉଁ ବାଣ ଆମେ ମାରୁ ସେ ବାଣ ପାଇଁ ସେ ତ ସୃଷ୍ଟି ବେଳୁ ବାଣ ମାରିଯାଇଛୁ, ଏଥର ବାଣ ପାଇଁ କଟକଣା କଲେଣି, ଆମେ ବାଣ କମେଇଦେବୁ। ଅଳ୍ପ ବାଣ ଫୁଟେଇବା ପାଇଁ ପରମିଶନ ଦେବା ପାଇଁ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ।